ନମସ୍କାର ସେ ରମେଶ ଲିଙ୍କ ଆମେ ଦେଇଦେଉଛୁ ପହଞ୍ଚିଛନ୍ତି ଫୋରେନ୍ସିକ୍ ଟିମ୍ର ଅତ୍ୟାଧୁନିକ ଏକ କ୍ୟାମେରା ପୋର୍କେ ଏବଂ ଏଥିରେ ଯଦି କୌଣସି ଜାଗାରେ ଫିଙ୍ଗର ପ୍ରିଣ୍ଟ କିମ୍ବା ଅନ୍ୟ କୌଣସି ପଦାର୍ଥ ରହିଥିବ ଯେଉଁମାନେ ଆସିଥିଲେ ଯୁବକମାନେ ଆସିଥିଲେ ଏଠି ଏଟିଏମ୍ ମାଗିଛନ୍ତି ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ହେଉ କିମ୍ବା ସେମାନେ ଛାଡ଼ି ଯାଇଥିବା କୌଣସି ପ୍ରକାର ତାକୁ କଏଦ କରିବ ଏବଂ ପ୍ରତ୍ୟେକ କୋଣ ଅନୁକୋଣ ଯେଉଁ ରହିଛି ଏଟିଏମ୍ ଭିତରର ସମସ୍ତ କୋଣ ଅନୁକୋଣକୁ ସେମାନେ ଅନୁଧ୍ୟାନ କରୁଛନ୍ତି ଅନୁଧ୍ୟାନ କରିବା ସମୟରେ ଆପଣ ସିଧାସଳଖ ଭିଜୁଆଲ ଇଏ ହେଉଛି ସେଇ 4K କ୍ୟାମେରା ଯେଉଁଥିରେ ବର୍ତ୍ତମାନ ଯେଉଁ ରହିଛନ୍ତି ଯେଉଁ କର୍ମଚାରୀମାନେ ରହିଛନ୍ତି ଫୋରେନ୍ସିକ୍ ଟିମ୍ ସେମାନେ ଏହାକୁ ତନ୍ନ ତନ୍ନ କରି ଚାରି କଳ ପରୀକ୍ଷା କରୁଛନ୍ତି ଏବଂ ପରୀକ୍ଷା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଇଏ ଯେଉଁ ରହିଛି କେତେ ଜଣ ଆସିଥିଲେ କେତେ ଜଣଙ୍କର ତପ ହାତ ଯେମିତି ପାଇଛେ ଯାହା ଦେଖାଉଛି ଫୋରେନ୍ସିକ୍ ଟିମ୍ ଯେଉଁ ଅନୁଧ୍ୟାନ କରୁଛି ଏଥିରେ କ'ଣ ହେଉଛି ସହଜ ତାଙ୍କର କ'ଣ ଜାଗାରୁ ଫିଙ୍ଗର ପ୍ରିଣ୍ଟ ସବୁ ମିଳୁଛି ସେ ସମ୍ପର୍କରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଇଏ ହେଉଛି ସେଇ 4K କ୍ୟାମେରା ଯାହା ଏ ଘର ଭିତରେ ଏଇ ଯେଉଁ ATM ଭିତରେ ଯାହାର ଫିଙ୍ଗର ପ୍ରିଣ୍ଟ ଥିବ ସେ ଯାଇଛି।